yes, I'm speaking of doctor. I'm a heart doctor. Here, I'm a good jury type. And he has to parampara of Kataka. Says, I could treasure out. Kataka Bhuvaneshwar, he could small in the Babylon. Arango Oeiva, Satanism, as he called Virat, understand the Parinato Oeich. Yeah, I'm a Rajiro Ego, celebrated institute. Eco iconic priest. This is Kori, I'm a Pina Mahankupai. Yeah, Eco, Korsamaro Kendra. Orisha Rosamu High School students, my museums of Parichito Yabba, which is. Yeah, say Mahanku Mandare, I'm a Pachito Pine, a Dorsu Sripti, Kori Bade, so high up. ଏହି ଅନୁସାରେ ମୁଁ ପୁଣି ଥରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମର ଉନ୍ନତି କାମନା କରୁଛି। ଧନ୍ୟବାଦ। ବନ୍ଦେ ଉତ୍ତରାଖଣ୍ଡ। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଆଜି ଆପଣମାନଙ୍କୁ କହିବାକୁ ଉଚିତ ମନେ କରିବି ଯେ ଏଇ ଯେଉଁ ଏକ୍ଜିବିସନଟି ଆପଣମାନେ ଏବେ ଦେଖୁଛନ୍ତି ଆମର ମାନନୀୟ ମୁଖ୍ୟ ଉପଦେଷ୍ଟା ମହୋଦୟ ମାନନୀୟ ସଚିବ ମହୋଦୟ ଆମର ପ୍ରଫେସର ଯୋଗୀନ୍ଦ୍ର ଜୈନ ବି ଅଛନ୍ତି ଡକ୍ଟର ଲେନି ମହାନ୍ତି ଅଛନ୍ତି ବହୁ ଆମର ପଦ୍ମଶ୍ରୀ ପଦ୍ମଭୂଷଣ ଦେବୀପ୍ରସନ୍ନ ପଟ୍ଟନାୟକ ଅଛନ୍ତି ସେମାନଙ୍କ ଆଗରେ ଗୋଟିଏ କଥା ମୁଁ ଉପସ୍ଥାପନ କରିବାକୁ ଚାହିଁବି ଯେ ଉପରେ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି ସେହି ଚିତ୍ରକୁ ଆଧାର କରି ଆମର ଏଠି ଅରିଜିନାଲ ତାଳପତ୍ର ପୋଥି ଡିସପ୍ଲେ ହୋଇଛି ସାର୍ ସେହି ତାଳପତ୍ର ପୋଥିକୁ ଆମେ ଏଠାକୁ ଉମାନଙ୍କର ଆରାଧନା କରୁଛୁ ଏଇଟା ଇଣ୍ଡିଆ ଆମର ଭାରତ ବର୍ଷରେ ସର୍ବପ୍ରଥମ ଡିଜିଟାଲ ସପ୍ତଦଶ ସେଭେନଟିନ୍ ସେଞ୍ଚୁରୀର କମେଣ୍ଟ୍ରି ଓଡ଼ିଆ ଫାଷ୍ଟ କମେଣ୍ଟ୍ରିକୁ ଆମେ ଡିସପ୍ଲେ କରିଛୁ ଓଥ୍ ଇଲଷ୍ଟ୍ରେସନ୍ ଏବଂ ତା ଭୟସବ ଦେବା ପାଇଁ ମୁଁ ଅନୁରୋଧ କରୁଛି ପୁରା କାହାଣୀକୁ ଭୟସବ ଦେଖାଯାଉଛି ସାର୍ ଏଠି ଯେଉଁ ଗୁଗଲରେ ଗୁଗଲ ଡ୍ରାଇଭରେ ଯାଇକି କେମିତି ଫୋନ୍ରେ ଫଟୋ ଉଠେଇଦେଲେ ସେଥିରେ ସେମାନେ ସମସ୍ତେ ତାଙ୍କର ଟେଲିଫୋନ୍ରେ ମଧ୍ୟ ଭୟସବ ଶୁଣିପାରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହା ହେଉଛି ପ୍ରଥମ ଓଡ଼ିଆ କାବ୍ୟ ଯେଉଁଥିରେ କବି ଟୀକା ବା କମେଣ୍ଟ୍ରି ଲେଖିଛନ୍ତି। ଓଡ଼ିଆ ଭାଷା କ୍ଷେତ୍ରରେ ଏହା ଏକ ପ୍ରଥମ ଓ ଅନନ୍ୟ କୃତି। ଉଷା ମାଣତୋଙ୍କର କନ୍ୟା ଏବଂ ଅନିରୁଦ୍ଧ ଶ୍ରୀକୃଷ୍ଣଙ୍କର ନାତି। ଉଷା ଅନିରୁଦ୍ଧଙ୍କର ପ୍ରେମ ଓ ଶେଷରେ ମିଳନ ଏ କାବ୍ୟର କାହାଣୀ। ତାଳପତ୍ର ଚିତ୍ରରେ କ୍ରମାନ୍ୱୟରେ ଏହାର ରଙ୍ଗୀନ ଚିତ୍ର ଚୋଜିତ ହେବା ଓଡ଼ିଆ ଚିତ୍ରଶିଳ୍ପୀର ଓଡ଼ିଆ କାବ୍ୟକୁ ଭଲ ପାଇବାର ସାକ୍ଷ୍ୟ କ'ଣ? ଦର୍ଶକ ଓ ଗବେଷକମାନେ ତାଳପତ୍ର ଚିତ୍ର ଦେଖିବା ସହ ବିଶ୍ୱର କାହାଣୀ ମଧ୍ୟ ଉପଭୋଗ କରିପାରିବେ। ଏହା ହେଉଛି ଚମତ୍କାର ଓଡ଼ିଶାର ପ୍ରଥମ ଡିଜିଟାଲ ଚିତ୍ର ଭାଷା ପ୍ରଦର୍ଶନ। ଆଜି କର ଆଜି ଏବଂ
राज्य संग्रहालय 90 वर्ष पूर्ति समारोह अवसर रे आज संग्रहालय प्रतिष्ठा दिवस रे स्वतंत्र कार्यक्रम रही बीसी माध्यम रे उद्घाटन करिछंती मुख्यमंत्री नवीन पटनायक कार्यक्रम रे सभापतित्व करिछंती ओडिया भाषा साहित्य संस्कृति विभाग रो शासन सचिव सुजाता राउत कार्तिकेयन वो आपण जो चित्र मध्ये देखुछंती विभिन्न पुरातन कथा जहाँ स्थानित होइछि से सब संपर्क रे मध्ये आमे जानुछंती ए संग्रहालय अनेक किछि मध्ये आमको जहाँ पूर्व पुरातन जिनिष को नेकी स्थापित करा जाइछि से सब संपर्क रे मध्ये आमे जानि पारुछंती आम सहित दुर्गा प्रसाद षडंगी अछंती आलोचना करबा दुर्गा प्रसाद आपण सेठी उपस्थित अछंती देखुछंती राज्य संग्रहालय जो 90 वर्ष पूर्ति कुने कार्यक्रम रहिछि जानिबा पई चाहिबो ଐତିହ୍ୟ ଥିଲା ଆଜି ଆପଣମାନେ ବହୁତ ଆମ ଭିତରୁ କମ୍ ଜାଣିଥିବେ ଏ ଯୋଉ ରାଜ୍ୟ ସଂଗ୍ରହାଳୟ ରହିଛି ରାଜ୍ୟ ସଂଗ୍ରହାଳୟଟି ପରାଧୀନ ଭାରତରେ ବ୍ରିଟିଶ ସରକାର ଏହାକୁ ପ୍ରତିଷ୍ଠା କରିଥିଲେ ଠିକ ଆଜି ଯୋଉଠି ଠିଆ ହେଇଛି ରାଜ୍ୟ ସଂଗ୍ରହାଳୟ କଳ୍ପନା ଛକ କିନ୍ତୁ ଏଇଭଳି ପ୍ରକାର ଭବ୍ୟ ବିଲ୍ଡିଂ ନଥିଲା ସେତେବେଳେ ଅନ୍ୟ ମାନେ ତାର ରୂପ କଳେବର ଅଲଗା ଥିଲା ଆଜି କିନ୍ତୁ ଦେଖନ୍ତୁ ରାଜ୍ୟ ସରକାରଙ୍କର ଆଜି ଯୋଉ 90 ବର୍ଷ ପୂର୍ତ୍ତି ସମାରୋହ ଆଜି ପାଳନ ହେଉଛି ଏଇ 90 ବର୍ଷ ପୂର୍ତ୍ତି ସମାରୋହ ପାଳନ କରିବାରେ କେତେ ଗୁଡ଼ିଏ ଉଲ୍ଲେଖନୀୟ ଆଜି ଐତିହ୍ୟକୁ ସଂରକ୍ଷଣ କରିବାରେ ଡିଜିଟାଇଜେସନ କରିବାରେ ଆଜି ଗୋଟିଏ ପ୍ରମୁଖ ଭୂମିକା ଗ୍ରହଣ କରିଛି ରାଜ୍ୟ ସଂଗ୍ରହ ଆଜି ଏହି ଉତ୍ସବକୁ ମୁଖ୍ୟମନ୍ତ୍ରୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ଉପଦେଷ୍ଟା ତଥା ସ୍ୱତନ୍ତ୍ର ଉପକ୍ରମର ଯିଏକି ଅଧିନେତା ଯିଏକି ଆର୍ ବାଲକ୍ରିଷ୍ଣନ ସେ ମଧ୍ୟ ଯୋଗ ଦେଇଛନ୍ତି ଏବଂ ପ୍ରଫେସର ଜୈନ ଯିଏ ମୁଖ୍ୟ ଜାତୀୟ ସ୍ତରର ପ୍ରମୁଖ ଜଣେ ମ୍ୟୁଜିଓଲୋଜିଷ୍ଟ ସିଏ ମଧ୍ୟ ଯୋଗ ଦେଇଛନ୍ତି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଯୋଗ ଦେଇଛନ୍ତି ଶାସନ ସଚିବ ସୁଜାତା ରାଉତ କାର୍ତ୍ତିକେୟନ ମଧ୍ୟ ଅଛନ୍ତି ଆପଣ ଦେଖିଥିଲେ କିଛି ସମୟ ପୂର୍ବରୁ ଯୋଉଭଳି ପ୍ରକାର ଉଦ୍ଘାଟନ ସମାରୋହ ହେଲା ସେଠି ଉଦ୍ଘାଟନ ସମାରୋହରେ ଗୋଟିଏ ମ୍ୟୁଜିକାଲ ଫାଉଣ୍ଟେନ୍ ମଧ୍ୟ ବାହ୍ୟ ଉଦ୍ୟାନରେ ମଧ୍ୟ ତାର ମଧ୍ୟ ଲୋକାର୍ପଣ କରାଗଲା ଏହା ସହିତ ମଧ୍ୟ ଏଠି ଦେଖନ୍ତୁ ତାଳପତ୍ର ପୋଥିରେ ଯୋଉଭଳି ପ୍ରକାରର ଯୋଉ ଆମର ଯୋଉ ପ୍ରଥମ ଯୋଉ ତାଳପତ୍ର ପୋଥିକୁ ଡିଜିଟାଇଜେସନ କରିବାରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ତାର ମଧ୍ୟ ଉଦ୍ଘାଟନ କରାଯାଇଛି ତେଣୁ ଇଏ ବିଭିନ୍ନ କାର୍ଯ୍ୟକ୍ରମ ଫୁଲର ପୁଆରା ମଧ୍ୟ ଉଦ୍ଘାଟନ କରାଯାଇଛି ତେଣୁ ବିଭିନ୍ନ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଉଛି 90 ବର୍ଷ ପୂର୍ତ୍ତି ସମାରୋହ ପାଳନ କରୁଛି ରାଜ୍ୟ ସଂଗ୍ରହାଳୟ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ବ୍ୟାପକ ଆୟୋଜନ ମଧ୍ୟ କରାଯାଇଛି ଏନେଇ ଏବଂ ବିଭିନ୍ନ ଅତିଥିମାନେ ମଧ୍ୟ ବିଭିନ୍ନ ଭିନ୍ନ ସବୁ ଗ୍ୟାଲେରୀ ମଧ୍ୟ ଉଦ୍ଘାଟନ କରାଯାଉଛି ଯୋଉଟାକି ଆପଣ ଦେଖୁଥିବେ ଏବେ ବର୍ତ୍ତମାନ ଯୋଉ ଜଗନ୍ନାଥଙ୍କ ରଥର ଯୋଉ ଚକ ରଥ ଚକର ଯୋଉ ସୁଭଦ୍ରା ଜଗନ୍ନାଥ ଏବଂ ବଳଭଦ୍ରଙ୍କ ରଥର ଯୋଉ ଚକ ତାକୁ ମଧ୍ୟ ଗୋଟେ ପ୍ରଦର୍ଶନ ପାଇଁ ମଧ୍ୟ ଉଦ୍ଘାଟନ କରାଯାଉଛି ତେଣୁ ଏହା ନିଶ୍ଚିତ ଭାବେ ଗୋଟେ ବଳିଷ୍ଠ ପଦକ୍ଷେପ ଏବଂ ଏଇଟା ଏଇଟା ମଧ୍ୟ ଗୋଟେ ନିହାତି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ରାଜ୍ୟ ସରକାରଙ୍କର କାରଣ ବିଭିନ୍ନ ଯୋଉ ଡିଜିଟାଲ ଯୋଉ ସଂରକ୍ଷଣ କରିବାର ଯୋଉ କଳା କୌଶଳ ଏଇଟା ଗୋଟିଏ ପ୍ରଥମ କରି ମଧ୍ୟ ରାଜ୍ୟ ସଂଗ୍ରହାଳୟରେ ମଧ୍ୟ ଅଭିନବ ଭାବେ ଆରମ୍ଭ କରାଯାଇଛି ଏବଂ ଆପଣ ଦେଖିପାରୁଛନ୍ତି ପ୍ରଫେସର ଜୈନ ମଧ୍ୟ ରିବନ ସୂତା କାଟିକି ଅନାବରଣ କରୁଛନ୍ତି ବିଭିନ୍ନ ସବୁ ଯୋଉ ଆପଣ ଦେଖିପାରୁଥିବେ ଏଇ ଯୋଉ କଳାକୃତି ଯୋଉ ପଟ୍ଟଚିତ୍ର ଯୋଉଗୁଡିକ ସେଗୁଡିକ ମଧ୍ୟ ମୁଁ ମୋ କ୍ୟାମେରା ପର୍ସନକୁ କହିବି ସେଠି ଦେଖେଇବି କ୍ୟାମେରା ଗ୍ୟାଲେରୀ ଦେଖେଇବେ ଆପଣ ଦେଖନ୍ତୁ ବିଭିନ୍ନ ପ୍ରକାରର ଯୋଉ ଭୂମିପ୍ସା ମୁଦ୍ରା ଯୋଉ ବିଭିନ୍ନ ସବୁ ଜୈନ ଧର୍ମ ବୌଦ୍ଧ ଧର୍ମର ବିଭିନ୍ନ ପ୍ରକାର ମୁଦ୍ରାରେ ଯୋଉଭଳି ପ୍ରକାର ସବୁ ଫଟୋ ଗୁଡିକ ସେଗୁଡିକ ମଧ୍ୟ ଅନାବରଣ କରାଗଲା ଏଇ ଗ୍ୟାଲେରୀ ଗୁଡିକୁ ଆଜି ମଧ୍ୟ ଅନାବରଣ କରାଯାଇଛି ରାଜ୍ୟ ସଂଗ୍ରହାଳୟରେ ତେଣୁ ବ୍ୟାପକ କାର୍ଯ୍ୟକ୍ରମ ରହିଛି ପରେ ପରେ ମଧ୍ୟ ଆନୁଷ୍ଠାନିକ ଭାବେ ଗୋଟେ ସମ୍ମିଳନୀ ପକ୍ଷରେ ସଭା ଅନୁଷ୍ଠିତ ହେବ ରାଜ୍ୟ ସଂଗ୍ରହାଳୟରେ ଯୋଉ ଯୋଉଭଳି ପ୍ରକାରର ସବୁ ପିଲାମାନଙ୍କୁ ମଧ୍ୟ ଏଇ ଆଜିର ଏଇ କାର୍ଯ୍ୟକ୍ରମକୁ ସ୍କୁଲ କଲେଜର ଛାତ୍ରଛାତ୍ରୀ ମାନଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଇଛି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି ବହୁ ସଂଖ୍ୟାରେ ଏବଂ ପୁରା ଏ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମ ଚାଲିବ ଏବଂ ଏଠି ଛାତ୍ରଛାତ୍ରୀ ମାନେ ଯଦି ଆଜି କୌଣସି ମଧ୍ୟ ଫି ମଧ୍ୟ ମାଗଣା ଶୁଳ୍କ ରହିତ କରାଯାଇଛି ସମସ୍ତେ ଛାତ୍ରଛାତ୍ରୀ ମାନେ ପୁରା ଉପଭୋଗ କରିପାରିବେ ରାଜ୍ୟ ସଂଗ୍ରହାଳୟର ଏଇ ଯୋଉ ସମାରୋହ କାର୍ଯ୍ୟକ୍ରମକୁ 90 ବର୍ଷ ପୂର୍ତ୍ତି 1933 ମସିହାରେ ଏହି ସଂଗ୍ରହାଳୟ ପ୍ରତିଷ୍ଠା ହୋଇଥିଲା ତେଣୁ ଏହି ହେଉଛି ଗୋଟେ ଐତିହ୍ୟ ଏବଂ ଗର୍ବର ବିଷୟ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ପକ୍ଷରୁ ଯୋଉଭଳି ପ୍ରକାରର କାର୍ଯ୍ୟକ୍ରମ ହାତକୁ ନେଇକରି ଆଜିର ଏଇ ଦିନଟିକୁ ମହା ସମାରୋହରେ ପାଳନ କରିବା ପାଇଁ ଆଜି ସଂଗ୍ରହ
ସଂଗ୍ରହାଳୟର ପ୍ରତିଷ୍ଠା ଦିବସ, ତେଣୁ 90 ବର୍ଷ ତଳେ ଏହି ଦିବସରେ ପ୍ରତିଷ୍ଠା ହୋଇଥିଲା। କିନ୍ତୁ ଆଜି ଯେଉଁ ସଂଗ୍ରହାଳୟର ପ୍ରତିଷ୍ଠା ଦିବସକୁ ଗୋଟେ ଭବ୍ୟ ଏବଂ ସୁନ୍ଦର କରିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଆହ୍ୱାନ ଦେଇଛନ୍ତି ଏବଂ ସମସ୍ତେ ସଂଗ୍ରହାଳୟ ସହିତ ପରିଚିତ ହେବା, ନିଜ ଐତିହ୍ୟ ଇତିହାସ ସହିତ ପରିଚିତ ହେବା, ନିଜ ପୂର୍ବସୂରୀ ପୂର୍ବ ପୁରୁଷମାନଙ୍କର ଯେଉଁ କୃତି କଳାକୃତି ସେମାନଙ୍କ ସହିତ ଆମେ ପରିଚୟ ହେବା, ଇଏ ହେଉଛି ଆଜିର ଦିନର ଗୋଟେ ମହତ୍ଵ ଉଦ୍ଦେଶ୍ୟ, ଯାହାକୁ ମୁଖ୍ୟମନ୍ତ୍ରୀ ମଧ୍ୟ ରାଜ୍ୟବାସୀଙ୍କୁ ଆହ୍ୱାନ କରିଛନ୍ତି। ବାପରେ ସୁନ୍ଦର ଉଦ୍ୟମ ଯାହା ସବୁବେଳେ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ଅନେକ ଗୁଡ଼ିଏ ଏମିତି ସେଠି କଳା ସ୍ଥାପତ୍ୟ ରହିଛି ଯାହାକି ପୁରୁଣା ସମୟର, ପରବର୍ତ୍ତୀ ପିଢ଼ି ମଧ୍ୟ ସେ ସବୁକୁ ସେ ସଂଗ୍ରହାଳୟରେ ଯାଇ ପହଞ୍ଚି ଦେଖିପାରିବେ, ସେ ସମ୍ପର୍କରେ ଅଧିକ ତଥ୍ୟ ମଧ୍ୟ ଜାଣିପାରିବେ। ଆଜି 90 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ଭବ୍ୟ ସମାରୋହ ରହିଛି ତା'ର ସିଧା ଚିତ୍ର ଆମେ ଦେଖିପାରୁଛନ୍ତି, ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟ ଆଲୋଚନା ଏବେ କରୁଛନ୍ତି। ଏବଂ ସୁଜାତା ରାଉତ କାର୍ତ୍ତିକେୟନ୍ ସଂସ୍କୃତି ବିଭାଗର ଶାସନ ସଚିବ ତାଙ୍କ ସହିତ ଆଲୋଚନା କରୁଛନ୍ତି, ଖୁସି ବ୍ୟକ୍ତ ମଧ୍ୟ କରୁଛନ୍ତି, କାହିଁକିନା ଛାତ୍ରଛାତ୍ରୀ ଯେ ବର୍ତ୍ତମାନର ପିଢ଼ି ହିଁ ଅଧିକରୁ ଅଧିକ ସେ ଜାଗାକୁ ଯିବା ଆବଶ୍ୟକତା ରହିଛି ଏବଂ ଜାଣିବାର ଆବଶ୍ୟକତା ମଧ୍ୟ ରହିଛି। ରାଜ୍ୟ ସଂଗ୍ରହାଳୟର 90 ବର୍ଷ ପୂର୍ତ୍ତି ସମାରୋହ ଆଜି ପାଳନ କରାଯାଉଛି। ଆଜି ସଂଗ୍ରହାଳୟ ପ୍ରତିଷ୍ଠା ଦିବସରେ ସ୍ୱତନ୍ତ୍ର ବାର୍ତ୍ତା ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିସି ମାଧ୍ୟମରେ ମଧ୍ୟ ସେହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଇଏ ଯେଉଁ ସଂଗ୍ରହାଳୟ କଥା ଆମେ ନିହାତି ଭାବରେ କହୁଛନ୍ତି, ଏ ସଂଗ୍ରହାଳୟର ପ୍ରତିଷ୍ଠା ଗୋଟେ ମହତ୍ ଉଦ୍ଦେଶ୍ୟ ରଖି ଯେଉଁ ପ୍ରତିଷ୍ଠା କରାଯାଇଥିଲା, ଆଜି ଅନେକ ଗୁଡ଼ିଏ ପରିବର୍ତ୍ତନ ମଧ୍ୟ ଆମେ ଦେଖୁଛନ୍ତି, ଆହୁରି ସୁନ୍ଦର କରାଯାଉଛି। ତା ସହିତ ଅନେକ ପୁରାତନ କଥା ଲିପିକୁ ମଧ୍ୟ ସ୍ଥାନିତ କରାଯାଉଛି। ଟିକେ ଆମେ ଅଟକିବା ପାଇଁ ଚାହିଁବୁ ଦୁର୍ଗାପ୍ରସାଦଙ୍କୁ ଆମେ।